प्रेस तो लड़ मो प्रिय बापा माँ और मो प्रिय भाई भौणी समस्त को आज मु आपण मान को निकट रे नूतन नियमर माथ्यू लिखित सुसमाचार 27 अध्याय पठन करा को जाऊछि। प्रभात हुअन्ते समस्त प्रधान जाजक पुणी लोकमानंकर प्राचीन वर्ग जीशु को बध करबा निमन्ते ताहाक विपक्षर मंत्रणा कले आउ सेमाने ताहाक बांधि घेनि जाय पिलात नामक शासनकर्ताक हस्तर समर्पण कले। सेतेबेले ताहाक शत्रु हस्तरे समर्पणकारी जिहुदा से प्राण दंडाज्ञा पाई एहा देखि अनुताप करी प्रधान जाजक ओ प्राचीन वर्गक निकटंकु सेही 30 गोटी रौप्य मुद्रा फेराई आनी कहिला मु निर्दोष रक्त समर्पण करी पाप करिअछि किंतु सेमाने कहिले सेथिरे आममानकर कोण अछि तू ताहा बुझ। तहिरे से रौप्य मुद्रा गुडाक मंदिर भितर फोपाड़ी देई चलीगला पुणी आउ पुणि जाय आपणाकु फासी देला किंतु प्रधान जाजक माने सेई रौप्य मुद्रा गुडाक घेनि कहिले एहा भंडार रखिबा विधिसंगत नुहे कारण ए तो रक्तर मूल्य। पुणि सेमाने मंत्रणा करि विदेशी मानंकर समाधि निमन्ते सेही मुद्रार कुंभकारर क्षेत्र किणिले एणु आज पर्यंत सेही क्षेत्रकु रक्त क्षेत्र बोली कहन्ति। एथिरे जिरेमिय भाववादीक द्वारा उक्त एही वाक्य सफल हेला ଇସ୍ରାଏଲ ସନ୍ତାନମାନେ ଯାହାଙ୍କ ମୂଲ୍ୟ ନିରୂପଣ କରିଥିଲେ ତାହାଙ୍କ ମୂଲ୍ୟ ସ୍ୱରୂପ ସେହି 30 ଗୋଟି ରୂପେ ମୁଦ୍ରା ସେମାନେ ଘେନି ମୋ ପ୍ରତି ପ୍ରଭୁଙ୍କ ଆଦେଶ ଅନୁସାରେ କୁମ୍ଭକାରର କ୍ଷେତ୍ର ନିମନ୍ତେ ଦେଲେ। ଏଥିମଧ୍ୟରେ ଯୀଶୁ ଶାସନକର୍ତ୍ତାଙ୍କ ସମ୍ମୁଖରେ ଠିଆ କରାଗଲେ ଆଉ ଶାସନକର୍ତ୍ତା ତାହାଙ୍କୁ ପଚାରିଲେ ତୁମେ କି ଜିହୁଦୀମାନଙ୍କ ରାଜା? ଯୀଶୁ କହିଲେ ଆପଣ କହୁ ଅଛନ୍ତି। ଆଉ ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତି ସେ କୌଣସି ଉତ୍ତର ଦେଲେ ନାହିଁ। ସେଥିରେ ପିଲା ତ ତାହାଙ୍କୁ କହିଲେ ଏମାନେ ତୁମ ବିରୁଦ୍ଧରେ କେତେ ସାକ୍ଷ୍ୟ ଦେଉଅଛନ୍ତି ତାହାକି ଶୁଣୁନାହୁଁ। ମାତ୍ର ସେ ତାହାଙ୍କୁ ଗୋଟିଏ କଥା ହିଁ ପଦେ ହେଲେ ଉତ୍ତର ଦେଲେ ନାହିଁ। ସେଥିରେ ଶାସନକର୍ତ୍ତା ଅତ୍ୟନ୍ତ ଚମତ୍କୃତ ହେଲେ କିନ୍ତୁ ପର୍ବ ସମୟରେ ଲୋକସମୂହ ଇଚ୍ଛା ଅନୁସାରେ ଜଣେ ବନ୍ଦୀକି ସେମାନଙ୍କ ନିମନ୍ତେ ମୁକ୍ତ କରିବା ଶାସନକର୍ତ୍ତାଙ୍କ ରୀତି ଥିଲା। ସେତେବେଳେ ସେମାନଙ୍କର ବାର୍ବା ନାମକ ଜଣେ ବିଖ୍ୟାତ ବନ୍ଦୀ ଥିଲା ଅତେ ସେମାନେ ଏକତ୍ର ହୋଇଥିବା ସମୟରେ ପିଲା ତ ସେମାନଙ୍କୁ ପଚାରିଲେ ଆମ୍ଭେ ତୁମମାନଙ୍କ ନିମନ୍ତେ କାହାକୁ ମୁକ୍ତ କରିଦେବା ବୋଲି ତୁମମାନେ ଇଚ୍ଛା କରୁଅଛ, ବାର୍ବାକୁ ନା ଯାହାଙ୍କୁ ଖ୍ରୀଷ୍ଟ ବୋଲି କହନ୍ତି ସେଇ ଯୀଶୁଙ୍କୁ? କାରଣ ସେମାନେ ଯେ ଈର୍ଷାରେ ତାହାଙ୍କୁ ସମର୍ପଣ କରିଥିଲେ ତାହା ସେ ଜାଣିଥିଲେ। ଆଉ ସେ ବିଚାରାସନରେ ବସିଥିବା ସମୟରେ ତାହାଙ୍କ ସ୍ତ୍ରୀ ତାହାଙ୍କ ପାଖକୁ ଆସି କହି ପଠାଇଲା, ସେହି ଧାର୍ମିକ ଲୋକଙ୍କ କଥାରେ ତୁମେ ଆଦ୍ୟ ହାତ ଦିଅ ନାହିଁ, କାରଣ ତାହାଙ୍କ ଯୋଗୁଁ ମୁଁ ଆଜି ସ୍ୱପ୍ନରେ ବହୁତ କଷ୍ଟ ଭୋଗ୍ୟ ଅଛି। ମାତ୍ର ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ବାର୍ବାଙ୍କୁ ମାଗିବା ପାଇଁ ଓ ଯୀଶୁଙ୍କୁ ବିନାଶ କରିବା ପାଇଁ ଲୋକସମୂହଙ୍କୁ ମଣାଇଲେ। ମାତ୍ର ଶାସନକର୍ତ୍ତା ସେମାନଙ୍କୁ ଉତ୍ତର ଦେଲେ, ଆମ୍ଭେ ଏ ଉଭୟଙ୍କ ମଧ୍ୟରେ ତୁମମାନଙ୍କ ନିମନ୍ତେ କାହାକୁ ମୁକ୍ତ କରିବା ବୋଲି ତୁମମାନଙ୍କର ଇଚ୍ଛା? ସେମାନେ କହିଲେ ବାର୍ବାକୁ। ପିଲା ତ ସେମାନଙ୍କୁ ପଚାରିଲେ ତେବେ ଯାହାକୁ ଖ୍ରୀଷ୍ଟ କହନ୍ତି ସେ ଯୀଶୁ ପ୍ରତି ଆମ୍ଭେ କ'ଣ କରିବା? ସେମାନେ ସମସ୍ତେ କହିଲେ ସେ କ୍ରୁଶରେ ଚଢ଼ା ଯାଉ। ସେଥିରେ ସେ ପଚାରିଲେ କାହିଁକି, ସେ କି ଦୋଷ କରିଅଛି? କିନ୍ତୁ ସେମାନେ ଅତ୍ୟନ୍ତ ଚିତ୍କାର କରି କହିଲେ ସେ କ୍ରୁଶରେ ଚଢ଼ା ଯାଉ। ଏଣୁ ପିଲା ତ ଯେତେବେଳେ ଦେଖିଲେ ଯେ ସେ କିଛି କରିପାରୁନାହାନ୍ତି ବରଞ୍ଚ ଆହୁରି ଗଣ୍ଡଗୋଳ ହେଉଅଛି, ସେତେବେଳେ ସେ ଜଳ ଘେନି ଲୋକସମୂହ ସାକ୍ଷାତର ହସ୍ତ ପ୍ରକ୍ଷାଳନ କରି କହିଲେ ଏହି ରକ୍ତପାତରେ ଆମ୍ଭେ ନିର୍ଦ୍ଦୋଷ, ତୁମେ ତାହା ବୁଝ। ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ ତାହାର ରକ୍ତ ଆମମାନଙ୍କ ଓ ଆମମାନଙ୍କ ସନ୍ତାନମାନଙ୍କ ଉପରେ ବର୍ତ୍ତୁ। ସେଥିରେ ସେ ସେମାନଙ୍କୁ ନିମନ୍ତେ ବାର୍ବାକୁ ମୁକ୍ତ କଲେ। ମାତ୍ର ଯୀଶୁଙ୍କୁ କରଡ଼ା ପ୍ରହାର କରାଇ କୃଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ। ଏଥି ଉତ୍ତାରେ ଶାସନକର୍ତ୍ତାଙ୍କ ସୈନ୍ୟମାନେ ଯୀଶୁଙ୍କୁ ପ୍ରାସାଦ ଭିତରକୁ ଘେନିଯାଇ ସମସ୍ତ ସୈନ୍ୟ ଦଳଙ୍କୁ ତାହାଙ୍କ ନିକଟରେ ଏକତ୍ର କଲେ। ପୁଣି ସେମାନେ ତାହାଙ୍କ ବସ୍ତ୍ର କାଢ଼ି ନେଇ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ ଆଉ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକ ଦେଲେ ଓ ତାହାଙ୍କ ଦକ୍ଷିଣ ହସ୍ତରେ ଘଣ୍ଟିଏ ନଳ ଦେଲେ। ପୁଣି ତାହାଙ୍କ ସମ୍ମୁଖରେ ଜାନୁପାତି ହେ ଜିଉଦୀମାନଙ୍କ ରାଜା ନମସ୍କାର ଏହା କହି ତାହାଙ୍କୁ ପରିହାସ କଲେ। ଆଉ ସେମାନେ ତାହାଙ୍କ ଉପରେ ଛେପ ପକାଇଲେ ଓ ସେହି ନଳ ଘେନି ତାହାଙ୍କ ମୁଣ୍ଡରେ ମାରିବାକୁ ଲାଗିଲେ। ପୁଣି ସେମାନେ ତାହାଙ୍କୁ ପରିହାସ କଲା ଉତ୍ତାରେ ସେହି ବସ୍ତ୍ର କାଢ଼ି ନେଇ ତାହାଙ୍କର ନିଜ ବସ୍ତ୍ର ପିନ୍ଧାଇଲେ ଓ ତାହାଙ୍କୁ କୃଶରେ ଚଢ଼ାଇବାକୁ ଘେନିଗଲେ। ସେମାନେ ବାହାରିବା ସମୟରେ ସିମନ ନାମକ ଜଣେ କୁରିଣୀୟ ଲୋକଙ୍କୁ ଦେଖି ଯୀଶୁଙ୍କ କୃଶ ବହିବା ପାଇଁ ତାଙ୍କୁ ବାଧ୍ୟ କଲେ। ଆଉ ସେମାନେ ଗୋଲଗଥା ନାମକ ସ୍ଥାନ ଅର୍ଥାତ୍ ଯାହାଙ୍କୁ କପାଳସ୍ଥଳ ବୋଲି କହନ୍ତି ସେଠାରେ ଉପସ୍ଥିତ ହୋଇ ତାଙ୍କୁ
ପିତ୍ତମିଶ୍ରିତ ଦ୍ରାକ୍ଷାରସ ପାନ କରିବାକୁ ଦେଲେ, ମାତ୍ର ସେ ତା ଅସ୍ୱୀକାର କରି ପାନ କରିବାକୁ ଇଚ୍ଛା କଲେ ନାହିଁ। ପରେ ସେମାନେ ତାହାଙ୍କୁ କୃଶରେ ଚଢ଼ାଇ ତାହାଙ୍କ ବସ୍ତ୍ର ସବୁ ଗୁଲି ବାଣ୍ଟ ଦ୍ୱାରା ଆପଣା ଆପଣା ମଧ୍ୟରେ ଭାଗ କରିନେଲେ। ପୁଣି ସେଠାରେ ବସି ତାହାଙ୍କୁ ଜଗି ରହିଲେ। ଆଉ ସେମାନେ ତାହାଙ୍କ ମସ୍ତକର ଉର୍ଦ୍ଧ୍ୱରେ ଏହି ଅଭିଯୋଗ ପତ୍ର ଲେଖି ଲଗାଇଦେଲେ, ଏ ଜିଉଦୀମାନଙ୍କ ରାଜା ଯୀଶୁ। ସେତେବେଳେ ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଜଣେ ଓ ବାମ ପାର୍ଶ୍ୱରେ ଜଣେ ଏହିପରି ଦୁଇ ଜଣ ଡକାଇ ତାହାଙ୍କ ସହିତ କୃଶରେ ଚଢ଼ାଗଲେ। ଆଉ ସେହି ବାଟ ଦେଇ ଯାଉଥିବା ଲୋକମାନେ ଆପଣ ଆପଣ ମୁଖ ହଲାଇ ତାହାଙ୍କର ନିନ୍ଦା କରି କହିବାକୁ ଲାଗିଲେ, ରେ ମନ୍ଦିର ଭଗ୍ନକାରୀ ଓ ତିନି ଦିନରେ ତାହା ନିର୍ମାଣକାରୀ, ତୁ ଯେବେ ଈଶ୍ୱରଙ୍କ ପୁତ୍ର ତେବେ ଆପଣାକୁ ରକ୍ଷା କରି କୃଶରୁ ଓହ୍ଲାଇଆ। ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାରେ ଶାସ୍ତ୍ରୀ ଓ ପ୍ରାଚୀନମାନଙ୍କ ସହିତ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। ସେ ପରା ଇସ୍ରାଏଲର ରାଜା, ସେ ଏହି କ୍ଷଣି କୃଶରୁ ଓହ୍ଲାଇ ଆସୁ, ତେବେ ଆମେମାନେ ତାହାଠାରେ ବିଶ୍ୱାସ କରିବା। ସେ ଈଶ୍ୱରଙ୍କ ଉପରେ ନିର୍ଭର କରେ, ସେ ଯଦି ତାହାଙ୍କର ଠାରେ ସନ୍ତୁଷ୍ଟ ତାହେଲେ ଏହି କ୍ଷଣି ତାହାଙ୍କୁ ରକ୍ଷା କରନ୍ତୁ। ସେ ତ କହିଥିଲା, ମୋ ଈଶ୍ୱରଙ୍କ ପୁତ୍ର। ପୁଣି ଯେଉଁ ଡକାୟତମାନେ ତାହାଙ୍କ ସହିତ କୃଶରେ ଚଢ଼ାଯାଇଥିଲେ ସେମାନେ ସୁଦ୍ଧା ତାହାଙ୍କୁ ସେହି ପ୍ରକାର ନିନ୍ଦା କରିବାକୁ ଲାଗିଲେ। ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ଘଟିଗଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚସ୍ୱର ଡାକି କହିଲେ, ଏଲି ଏଲି ଲାମା ସାବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ। ଏହା ଶୁଣି ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, ଏ ଲୋକ ଏଲିଓଙ୍କୁ ଡାକୁଅଛନ୍ତି। ଆଉ ସେହି କ୍ଷଣି ସେମାନଙ୍କ ମଧ୍ୟରୁ ଜଣେ ଦୌଡ଼ି ଯାଇ ଗୋଟିଏ ସ୍ପଞ୍ଜ ଘେନି ତାହାଙ୍କ ଅମ୍ଳ ରସରେ ପୂର୍ଣ୍ଣ କଲା, ଆଉ ତାହା ଖଣ୍ଡିଏ ନଳରେ ଲଗାଇ ତାହାଙ୍କୁ ପାନ କରିବାକୁ ଦେଲା। କିନ୍ତୁ ଅନ୍ୟମାନେ କହିଲେ, ରୁହ, ଏଲିଓ ଏହାକୁ ରକ୍ଷା କରିବାକୁ ଆସୁଅଛନ୍ତି କି ନାହିଁ ଦେଖିବା। କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚସ୍ୱର ଡାକି ପ୍ରାଣତ୍ୟାଗ କଲେ, ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି 2 ଖଣ୍ଡ ହେଲା, ଆଉ ଭୂମିଖଣ୍ଡ ହେଲା, ଓ ଶୈଳ ସବୁ ବିଭିନ୍ନ ହେଲା। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା, ଓ ମହାନିଦ୍ରାଗତ ଅନେକ ସାଧୁମାନ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟନଗର ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ସତ ସେନାପତି ଓ ତାହାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ ସେମାନେ ଭୂମିକମ୍ପାଦି ଘଟିବା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ, ସତ୍ୟ ଏ ଈଶ୍ୱରଙ୍କ ପୁତ୍ର ଥିଲେ। ଆଉ ଅନେକ ସ୍ତ୍ରୀ ଲୋକ ସେ ସ୍ଥାନରେ ଥାଇ ଦୂରରୁ ଦେଖିଥିଲେ, ସେମାନେ ଯୀଶୁଙ୍କ ସେବା କରୁ କରୁ ଗାଲିଲିରୁ ତାହାଙ୍କ ସାଙ୍ଗରେ ଆସିଥିଲେ। ସେମାନଙ୍କ ମଧ୍ୟରୁ ମଗଦଲିନ ମରିୟମ, ଜାକୁବ ଓ ଜୋସେଫଙ୍କ ମାତା ମରିୟମ, ପୁଣି ଜେବଦୀଙ୍କ ପୁତ୍ରମାନଙ୍କ ମାତା ଥିଲେ। ବେଳ ଗଡ଼ି ଆସନ୍ତେ ଜୋସେଫ ନାମକ ହାରାମଥିଆର ଜଣେ ଧନୀ ଲୋକ ଆସିଲେ, ସେ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ହୋଇଥିଲେ। ସେ ପିଲା ତାଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ, ସେଥିରେ ପିଲା ତ ତାହା ଦେବାକୁ ଆଜ୍ଞା କଲେ। ଜୋସେଫ ଶରୀରଟି ଘେନି ପରିଷ୍କୃତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଆପଣାର ଯେଉଁ ନୂତନ ସମାଧି ପାହାଡ଼ରେ ଖୋଳିଥିଲେ ସେଥିମଧ୍ୟରେ ତାହା ଥୋଇଲେ, ଆଉ ସମାଧି ଦ୍ୱାରରେ ଖଣ୍ଡିଏ ବଡ଼ ପଥର ଗୁଡ଼ାଇ ଦେଇ ଚାଲିଗଲେ। ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସେ ସ୍ଥାନରେ ସମାଧି ସମଗ୍ର ବସି ରହିଲେ। ତହିଁ ଆର ଦିନ ଅର୍ଥାତ୍ ଆୟୋଜନ ଦିବସର ପରବର୍ତ୍ତୀ ଦିନ ପ୍ରଧାନ ଯାଜକ ଓ ଫାରୁସିମାନେ ପିଲାତଙ୍କ ନିକଟରେ ଏକତ୍ର ହୋଇ କହିଲେ, ମହାଶୟ, ଆମ୍ଭମାନଙ୍କର ମନେ ପଡ଼ୁଅଛି, ସେ ପ୍ରବଞ୍ଚକ ଜୀବିତ ଥିବା ସମୟରେ କହିଥିଲା, 3 ଦିନ ଉତ୍ତାରେ ମୁଁ ଉଠିବି, ଅତେ ତୃତୀୟ ଦିବସ ପର୍ଯ୍ୟନ୍ତ ସମାଧି ସୁରକ୍ଷା ହେବା ନିମନ୍ତେ ଆଜ୍ଞା କରନ୍ତୁ, ନହେଲେ କେଜାଣି ତାହାର ଶିଷ୍ୟମାନେ ଆସି ତାହାଙ୍କୁ ଚୋରି କରି ଲୋକଙ୍କୁ କହିବେ, ସେ ମୃତମାନେ ମଧ୍ୟ ଉଠିଅଛନ୍ତି, ତାହେଲେ ପ୍ରଥମ ପ୍ରବଞ୍ଚନା ଅପେକ୍ଷା ଶେଷ ପ୍ରବଞ୍ଚନା ଅଧିକ ମନ୍ଦ ହେବ। ପିଲା ତ ସେମାନଙ୍କୁ କହିଲେ, ତୁମମାନଙ୍କ ପ୍ରହରୀ ଦଳ ଅଛି, ତୁମେମାନେ ଯାଇ ଯଥାସାଧ୍ୟ ତାହା ସୁରକ୍ଷିତ କର। ତେଣୁ ସେମାନେ ଯାଇ ପ୍ରହରୀ ଦଳ ସହିତ ସେହି ପ୍ରସ୍ତର ମୁଦ୍ରାଙ୍କୁ ଦେଇ ସମାଧି ସୁରକ୍ଷିତ କଲେ। ଆମେନ୍। ଧନ୍ୟବାଦ ମୋ ପ୍ରିୟ ବାପା ମାଆ, ମୋ ପ୍ରିୟ ଭାଇ ଭଉଣୀ, ଏହି ବଚନ ଶୁଣିଥିବା ଯୋଗୁଁ ଆଉ ବୁଝିଅଛ ବୋଲି ବିଶ୍ୱାସ କରୁଅଛି। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆମେନ୍।